ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ରୁମ୍କୁ। ସୋ ପିଲାମାନେ, ଆମର ଯେଉଁ ନବମ ଶ୍ରେଣୀ ସାହିତ୍ୟ ବହି ରହିଛି, ତାର ପଦ୍ୟ ବିଭାଗରେ ଦ୍ୱିତୀୟ ପଦ୍ୟଟି ହେଉଛି ତୁମମାନଙ୍କର କାହା ମୁଖ ଅନାଇ ବଞ୍ଚିବି। ଠିକ ଅଛି, ତ ତାର ଯେଉଁ ବେସିକ୍ କନସେପ୍ଟ ଥିଲା, ତାକୁ ମୁଁ ଅଲରେଡି ତମମାନଙ୍କୁ ପଢ଼େଇ ସାରିଛି। ଡିଟେଲରେ ଲାଇନ୍ ବାଇ ଲାଇନ୍ ପୁରା ପଦ୍ୟଟାକୁ ତମମାନଙ୍କୁ ବୁଝେଇଛି। ସମ୍ପୂର୍ଣ୍ଣ ଭାବରେ ବୁଝେଇଲା ବେଳେ ମଧ୍ୟ କହିଥିଲି, ଯେତେବେଳେ ତମମାନେ କୋଶ୍ଚିନ୍ ଆନ୍ସର କରିବ, ସେତେବେଳେ ଯୋଉଗୁଡ଼ାକ ମୁଁ ବୁଝେଇଥିଲି ତମମାନଙ୍କୁ, ସେଗୁଡ଼ାକ ନିହାତି ଭାବେ ହେଲ୍ପଫୁଲ୍ ହବ। ସେ ତମର ଲଙ୍ଗ କୋଶ୍ଚିନ୍ ହେଇଯାଉ କିମ୍ବା ତମର ସରଳାର୍ଥ ହଉ କିମ୍ବା ସର୍ଟ ଟାଇପ୍ କୋଶ୍ଚିନ୍ ହଉ। ଠିକ ଅଛି, ତ ଆଜିର ଭିଡ଼ିଓରେ ଆମେ ସେଇ ଯୋଉ ପଦ୍ୟଟା ରହିଛି, କାହା ମୁଖ ଅନାଇ ବଞ୍ଚିବି, ସେଇ ପଦ୍ୟଟିର ଯୋଉ କୋଶ୍ଚିନ୍ ଆନ୍ସର ତମର ରହିଛି, ସେ କୋଶ୍ଚିନ୍ ଆନ୍ସରକୁ ଆମେ ଆଜି ଡିସ୍କସ୍ କରିବା। କୋଉଥିର ନା ପ୍ରଶ୍ନାବଳୀର। ତମର ବହିରେ ଗୋଟେ ପ୍ରଶ୍ନାବଳୀ ରହିଛି, ସେଇ ବହି ପଛପଟେ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା ଆମେ ବର୍ତ୍ତମାନ କରିବା। ଠିକ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ, କାହିଁକିନା ଆମ ଚ୍ୟାନେଲରେ ତମମାନଙ୍କୁ ଏଇଭଳିଆ ସବୁ କଣ୍ଟେଣ୍ଟ ସବୁବେଳେ ମିଳିବ। ତା ଛଡ଼ା ଏଇ ଯୋଉ ପିଡିଏଫ୍ କୁ ଡାଉନଲୋଡ୍ କରିବା ପାଇଁ ଚାହୁଁଥିଲେ, ଆମର ଯୋଉ ଆପ୍ଲିକେସନ୍ ରହିଛି, ଯାର ନାଁ ହେଉଛି ଷ୍ଟଡି ନୋଟ୍ସ, ଷ୍ଟଡି ନୋଟ୍ସ ଆପ୍ଲିକେସନକୁ ଯାଇକି ଭିଜିଟ୍ କରିପାରିବ। ସେଇ ଷ୍ଟଡି ନୋଟ୍ସ ଆପ୍ଲିକେସନରେ ତମମାନଙ୍କ ପାଇଁ ସବୁ କିଛି ଜିନିଷ ସେଠି ରହିଛି। ଠିକ ଅଛି ନା? ଗୋଟେ ମିନିଟ୍। ଓକେ, ରାଇଟ୍। ଷ୍ଟଡି ନୋଟ୍ସ ଆପ୍ଲିକେସନରେ ତମମାନଙ୍କର ସବୁ କିଛି ଜିନିଷ ସେଇଠି ମିଳିଯିବ। ସେଇଠୁ ତମମାନେ ଯାଇକି ଡାଉନଲୋଡ୍ କରିକି ଦେଖିପାରିବ। ଠିକ ଅଛି ପିଲେ, ତ ଷ୍ଟାର୍ଟ କରିବା ଆଜିର ଯୋଉ ପ୍ରଶ୍ନ ଉତ୍ତର। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ପ୍ରଥମ ଜିନିଷ ରହିଛି। ଫାର୍ଷ୍ଟ ହେଲା 1 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଯେଉଁଗୁଡ଼ିକ ଠିକ ତାହା ଲେଖ ବୋଲି କହୁଛି। ଏ ଭିତରୁ କୋଉଗୁଡାକ ଠିକ ବୋଲି କହୁଛି। ଠିକ ଅଛି, ତମକୁ କିଛି ପ୍ରଶ୍ନ ଦେଇଛି, ସେ ଭିତରୁ କୋଉଗୁଡାକ ଠିକ ଆଉ କୋଉଗୁଡାକ ଭୁଲ ଆଲୋଚନା କରିବା ପାଇଁ କହିଲା। ତ ପ୍ରଥମଟି କହିଛି, ଜୀବନ ଅଭାବରେ ମାଛ ବଞ୍ଚିପାରେ। ଆଚ୍ଛା କହିଲ, ଜୀବନ କହିଲେ ମୁଁ ତମମାନଙ୍କୁ ପଢିଲା ବେଳେ ବୁଝେଇଥିଲି, ଜୀବନ କହିଲେ କଣ? ଜୀବନ କହିଲେ ହଉଛି ପିଲାମାନେ କଣ ନା ପାଣି। ତ ଜୀବନର ଅର୍ଥ ହଉଛି କଣ ନା ପାଣି। ପାଣି ଅଭାବରେ ମାଛ ବଞ୍ଚିପାରେ ବୋଲି ଏଠି କହିଛି। ତାହେଲେ ଭୁଲ ନା ଠିକ ରେ ପିଲାମାନେ? ଭୁଲ ହବ। ମୁଁ ସେଥିପାଇଁ ତମମାନଙ୍କୁ ଏଠି ଗୋଟେ କ୍ରସ୍ ଚିହ୍ନ ଦେଇଛି, ଦେଖିପାରୁଛ? ଏଠି ଭୁଲ ବୋଲି ଦେଇଦେଇଛି। ନେକ୍ସଟ କହିଲା, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ଆମେ ପଢିଥିଲେ ଯେ କୃଷ୍ଣ ତାଙ୍କ ପିତାଙ୍କୁ ହରି ଆଣିବା ପାଇଁ, ହରି କହିଲେ ଚନ୍ଦ୍ର। ଠିକ ଅଛି, ତେଣୁ ଠିକ ଅଛି ଏଇଟା। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। କୃଷ୍ଣଙ୍କୁ ମଥୁରାକୁ ଯିବା ପାଇଁ ମନା କରୁଥିଲେ ଯଶୋଦା, ତ ଇଏ ବି ଠିକ ଅଛି। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ମାନେ କୃଷ୍ଣଠୁ ଦୂରେଇ ଗଲେ ଯଶୋଦା ସହି ପାରୁନଥିଲେ। ଇଏ ବି ଠିକ ଅଛି, ବିଲକୁଲ ଠିକ। ନେକ୍ସଟ କ୍ୱେଶ୍ଚିନ୍, କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ। ଏଇଟା ବିଲକୁଲ ଭୁଲ ଅଛି, କାହିଁକି ନା ଏଠି କୁହାଯାଇଛି ଯେ ଚିତ୍ରପନ୍ତି ଦେଖିକି ଡରି ଯାଉଥିଲେ, ଘୋଡ଼ା ହାତୀ ଘୋଡ଼ା ମାନଙ୍କର କଣ ଗର୍ଜନରେ ଡରି ଯାଉଥିଲେ। ଏଇସବୁ ଜିନିଷକୁ ସିଏ କୃଷ୍ଣ ବହୁତ ଭୟ କରୁଥିଲେ। ତେଣୁ କାହାକୁ ଡରୁ ନଥିଲେ ବୋଲି କହିବାଟା ଭୁଲ ହବ। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦଉଥିଲେ, ପାକଭାଣ୍ଡ ଭାଙ୍ଗି ଦଉଥିଲେ ବୋଲି କୁହାଯାଇଛି, ତ ଠିକ ହବ ଏଇଟା। କୃଷ୍ଣ ଉଚ୍ଚ ପାହାଚ ଚଢି ପାରୁନଥିଲେ, ନାଇଁ, ଉଚ୍ଚ ପାବଚ୍ଛକୁ ସିଏ ଚଢି ପାରୁନଥିଲେ, ତେଣୁ ଇଏ ବି ଠିକ ଅଛି। 1 ନମ୍ବର ସରିଲା ପିଲେ, 2 ନମ୍ବରକୁ ଯିବା। ପଠିତ କବିତାରୁ ଉଚିତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରେ ବୋଲି କହିଲା। କବିତାରେ ଏମିତି କିଛି ଶବ୍ଦ ଦିଆଯାଇଛି, ଯୋଉଗୁଡାକୁ ଏ ଶୂନ୍ୟ ସ୍ଥାନରେ ଲଗେଇଲେ ଠିକ ହବ। ଦେଖ, ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ। ଆଖିରେ କଣ ଲଗେଇଦେଲେ ପିଲାମାନେ? ଅଞ୍ଜନ ଲଗେଇଦେଲେ। ଅଞ୍ଜନ କହିଲେ ପିଲାମାନେ ହଉଛି କଳା। ଠିକ ଅଛି, ଯୋଉଟାକ କଳା ତମେ ଲଗାଉନା ଆଖିରେ, ସେଇଟାକୁ କୁହାଯାଏ ଅଞ୍ଜନ। ତ ମା ପୁଅ ଆଖିରେ କଣ ଲଗେଇଲେ ନା ଅଞ୍ଜନ ଲଗେଇଦେଲେ। ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ତିଳେ ହେଲେ ମାନେ ଟିକିଏ ହେଲେ, ତିଳେ କହିଲେ ଟିକିଏ ମାତ୍ର ଗ୍ରହଣ କଲା ନାହିଁ। ଗରିବଟିର ଡ୍ୟାସ୍ କେହି ନାହାନ୍ତି। ଗରିବଟିର କଣ? ସାହା କେହି ନାହାନ୍ତି ହବ। ଉତ୍ତର ହେଇଯିବ କଣ ନା ସାହା। କ୍ଲିୟର ପିଲାମାନେ? ନେକ୍ସଟ ଆଉ ଗୋଟେ ଅଛି, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ, ମୁଖ ହେଇଯିବ କରେକ୍ଟ ଆନ୍ସର। ଦେନ୍ ମୋ ସହିତ ମୋ ଡ୍ୟାସ୍ ସବୁଆଡେ ଯାଏ। ମୋ ଛାଇ, ମୋ ସହିତ ମୋ ଛାଇ ସବୁଆଡେ ଯାଏ। କ୍ଲିୟର ତ ପିଲାମାନେ? 3 ନମ୍ବର ପ୍ରଶ୍ନ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ ବୋଲି କହିଲା। ପଦ୍ୟ ରୂପ ଦେଇଛି, ତାର ଗଦ୍ୟ ରୂପ ଲେଖିବା। ପ୍ରଥମଟା ପ୍ରଶ୍ନଟା କହିଲା ଅଥିର। ଅଥିରର ଗଦ୍ୟ ରୂପ କଣ ହବ ପିଲାମାନେ? ଅସ୍ଥିର ହବ। ଠିକ ଅଛି। ସୁମରି ଦେଇଛି, ଇଏ ହଉଛି ପଦ୍ୟ ରୂପ, ତାର ହବ କଣ? ସ୍ମରଣ କରି ହେଇଯିବ ଗଦ୍ୟ ରୂପ। ସ୍ୱପନ ଦେଇଛି, ସ୍ୱପନର ହେଇଯିବ ସ୍ୱପ୍ନ। ଦେନ୍ ଜେହ୍ନେର କଣ ହେଇଯିବ ନା ଯେପରି ହେଇଯିବ ୟାର କରେକ୍ଟ ଗଦ୍ୟ ରୂପ। ଠିକ ଅଛି, ଏଗୁଡାକ ଇଜି ଗୁଡାକ, ତମମାନେ ଆରାମସେ କରିଦେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା, 4 ନମ୍ବର। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର ବୋଲି କହିଲା। ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥିବା ସେମିତିକା ବାକ୍ୟରେ ବ୍ୟବହାର କର ବୋଲି କହୁଛି। ତ ଦେଖିବା, ଜୀବନ, ଚିତା, ହରି, ବାଳ ଆଉ ନିଶା, ଏତିକକୁ ଆମେ ବାକ୍ୟରେ ବ୍ୟବହାର କରିବା। ପ୍ରଥମ ହଉଛି ଜୀବନ। ମନୁଷ୍ୟ ଜୀବନ ସମସ୍ୟା ବହୁଳ ବହୁଳ। ତ ଏହାର ଅର୍ଥ କଣ ନା ମଣିଷର ଜୀବନଟା ସବୁବେଳେ ସମସ୍ୟାରେ ଘେରି ହେଇକି ରହିଥାଏ। ଏମିତିକା ତମେ ଜୀବନ ଲଗେଇକି ଅନ୍ୟ ମଧ୍ୟ କିଛି କରିପାରିବ ଯେ। ଛୁରୀ ଭୁସି ରାମ ଶ୍ୟାମର ଜୀବନ ନେଇଗଲା, ଏଇଟା ମଧ୍ୟ ହେଇପାରିବ। ଠିକ ଅଛି, ଯେକୌଣସି ଗୋଟେ ବାକ୍ୟ ଗଢ଼ିବାର ଅଛି। ନେକ୍ସଟ କହିଲା ଚିତା। ଚିତା ଲଗେଇକି କରିବା। ଆଗ କାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ। ଚିତା କହିଲେ ଯୋଉଟାକି ଟାଟୁ କୁହାଯାଏ। ଠିକ ଅଛି, ଆଗ କାଳରେ କୁଟାଉଥିଲେ, ଏବେ ମଧ୍ୟ କୁଟାଉଛନ୍ତି। ତାପରେ ଚିତାକୁ ଲଗେଇ କହିପାରିବ ଯେ କଣ? ଚିତା କହିଲେ ଆମେ ଆଉ ଗୋଟେ ପ୍ରକାର କହିବା, ଝୋଟି ବୋଲି କହିପାରିବା। ଗୁରୁବାରରେ ନାରୀମାନେ ଚିତା କୁଟାଇଥାନ୍ତି ନା କି, କହିପାରିବ। ନେକ୍ସଟ କହିଲା ହରି। ହରି କହିଲେ କଣ ପିଲାମାନେ? ହରି କହିଲେ ହରି ରହିଛନ୍ତି ଯିଏ ଭଗବାନ ଶ୍ରୀକୃଷ୍ଣ, ଆଉ ହରି କହିଲେ ଚନ୍ଦ୍ର ମଧ୍ୟ। ତ ଦିଟି ଜାଗାରୁ କୋଉଟା ମଧ୍ୟ ଗୋଟେ ଅର୍ଥରେ ଲଗେଇକି କରିପାରିବ। ଯେମିତି ବିପଦ କାଳରେ ହରିକୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ, ନାଇଁ? ହରି ସମସ୍ତଙ୍କର, ହରି ଜଗତର ପିତା ଅଟନ୍ତି, ଏମିତି ମଧ୍ୟ ଆମେ କହିପାରିବା। ତାପରେ ବାଳ ଲଗେଇ କହିପାରିବ। ବାଳ କହିଲେ ଜଣକ ଗୋଟେ ହଉଛି ପୁଅ, ଆଉ ଗୋଟେ ହଉଛି ମୁଣ୍ଡର ଚୁଟି। ତ ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ, ଏଇଟା କହିପାରିବ। କ୍ଲିୟର ନା ପିଲେ? ନିଶା ଲଗେଇକି ଗୋଟେ କରିବ। ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ହେଇଥାଏ। ନିଶା କହିଲେ ରାତି ମଧ୍ୟ। ତ ନିଶାରେ ନିଶାଚର ମାନେ କଣ ଉଗ୍ର ହୋଇ ଉଠନ୍ତି, ଏମିତି ମଧ୍ୟ କହିପାରିବ। କିଛି ଅସୁବିଧା ନାହିଁ, ଯେମିତି ଗଢୁଛ ଗଢ, ବାକ୍ୟ ଗଢିବାର ଅଛି। ନେକ୍ସଟ ପ୍ରଶ୍ନକୁ ଯିବା, 5 ନମ୍ବର। ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ ବୋଲି କହିଲା, ମାନେ ଅର୍ଥଗତ ପାର୍ଥକ୍ୟ ଦେଖାଅ ବୋଲି କହୁଛି। ଠିକ ଅଛି, ମାନେ ଗୋଟେ ଶବ୍ଦ ଗୋଟେ ଅର୍ଥ ପ୍ରକାଶ କରୁଥିବ, ଆଉ ଗୋଟେ ଶବ୍ଦ ଆଉ ଗୋଟେ ଅର୍ଥକୁ ପ୍ରକାଶ କରୁଥିବ। ଦେଖିବା, ପ୍ରଥମ ଆସିଲା ସର। ସରେ ମ ସ ରହିଲା ଏଇଟା। ସରେ କଣ ହବ? ସର କହିଲେ ଗୋଟେ ପୋଖରୀ ହେଇପାରିବ, ଆଉ ଗୋଟେ କ୍ଷୀରଜାତ ସୁସ୍ୱାଦୁ ଖାଦ୍ୟ ବୋଲି କହିପାରିବା ଆମେ। କ୍ଷୀରରେ ଯୋଉ ସର ପଡୁନି, ସିଏ ଗୋଟେ ହେଇପାରିବ, ଆଉ ପୋଖରୀ ବା ବନ୍ଧ ଯୋଉଟାକୁ ଆମେ କହୁଛନ୍ତି, ସିଏ ହେଇପାରିବ ସର। ଦେନ୍ ଆଉ ଗୋଟେ ସର ରହିଲା। ଠିକ ଅଛି, ତ ଏଇ ସରେ କଣ ହବ ନା ଧନୁର ତୀର ହେଇପାରିବ ବା ବାଣ ବୋଲି ଆମେ କହିପାରିବା। ଠିକ ଅଛି, ଧନୁର ତୀର ବା ବାଣ ବୋଲି ଆମେ ଏଇ ସରକୁ କହିପାରିବା। ଦେନ୍ ସମ କହିଲେ ସମାନ ଗୋଟେ ଆସିବ, ଆଉ ଏଇ ସ ଲଗେଇଦେଲେ ଆମେ କଣ ହେଇଯିବ ସେଠି? ଶାନ୍ତି ଆଉ ବା ଉପଶମ ବୋଲି ଆମେ କହିପାରିବା। ସେଭଳିଆ ସୁଧା କହିଲେ ସୁଧାର ଅର୍ଥ ହେଇଯିବ ଅମୃତ, ଆଉ ଯଦି ବଡ ଧ କରିଦବା, ସୁଧା କରିଦବା, ତଥାପି ହେଇଯିବ ସୁଧାର ଅର୍ଥ। କ୍ଲିୟର ତ ପିଲାମାନେ? ଶୁଦ୍ଧ ଅଶୁଦ୍ଧ ତମାନେ ଗ୍ରାମାର ସେକ୍ସନରେ ପଢିବ, ମେ ବି ତମର 10th କ୍ଲାସରେ ରହିଛି ବୋଧେ। ତ ସେଇଠି ଗଲେ ତମେ ଶୁଦ୍ଧ ଅଶୁଦ୍ଧ ପଢିବ, ଏଗୁଡାକୁ ଡିଟେଲରେ ପଢିବ। ନାଇନ୍ଥରେ ବି ଟିକେ ଟିକେ ଥିବ ଜିନିଷ ଗୁଡାକ। ଠିକ ଅଛି ପିଲେ, 6 ନମ୍ବର ପ୍ରଶ୍ନ। ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ ବୋଲି କହିଲା। ଏଇ ଶବ୍ଦ ଗୁଡ଼ିକର ଦିଟା ଲେଖାଏଁ ପ୍ରତିଶବ୍ଦ। ପ୍ରତିଶବ୍ଦ କହିଲେ କଣ ରେ? ଯୋଉ ସମାନାର୍ଥୀ ଆଉ ପ୍ରତିଶବ୍ଦ ଅଲଗା ଅଲଗା ପ୍ରକାର ଥାଏ। ଦେଖ, ରାଜା। ରାଜାର ଯଦି ଦିଟା ପ୍ରତିଶବ୍ଦ କହିବା, ନୃପତି କହିପାରିବ, ଭୂପତି କହିପାରିବ, ଅଧିପତି କହିପାରିବ, ନରେଶ କହିପାରିବ। ଯେକୌଣସି ଦିଟା ପ୍ରତିଶବ୍ଦ ଲଗେଇଲେ ଆମେ ହେଇଯିବ। ତାପରେ ଆସିଲା ନିଶି। ନିଶି କହିଲେ ତ ତମେ ଜାଣିଛ ରାତ୍ରି। ତ ରାତ୍ରି ହେଇପାରିବ, ଶର୍ବରୀ ହେଇପାରିବ, ଜାମିନୀ ହେଇପାରିବ। ଏସବୁ ଗୁଡାକ ହଉଛି କଣ ନା ନିଶିର ପ୍ରତିଶବ୍ଦ। ବସ୍ତ୍ର କହିଲେ ପୋଷାକ ଆଉ ଲୁଗା, ଦିଟା ପ୍ରତିଶବ୍ଦ। ଅଙ୍ଗର କହିପାରିବା, ଅଂଶ ବୋଲି କହିପାରିବା। ଆଉ ଗୋଟେ କଣ ରହିଛି, ଏଇଟା ଟିକେ ଦେଖିଦବ ହେଲା। ବନର ଯଦି ଆମେ କହିବା, ବିପିନ, ବନସ୍ଥ, ଅରଣ୍ୟ ନା କି, ଏସବୁକୁ ଆମେ ବନର ପ୍ରତିଶବ୍ଦ ଭାବରେ ଗଣନା କରିପାରିବା। କ୍ଲିୟର ପିଲାମାନେ? ନେକ୍ସଟ ପ୍ରଶ୍ନକୁ ଯିବା, 7 ନମ୍ବର। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ ବୋଲି କହିଲା। ବ୍ୟାସ ବାକ୍ୟ ସହ ସମାସ। ବ୍ୟାସ ବାକ୍ୟ ଆଉ ସମାସ ତମମାନଙ୍କର ରହିଛି, ଆଗକୁ ଆମେ ପଢିବା। ଓଡ଼ିଆ ଗ୍ରାମାର ଯେତେବେଳେ ପଢିବା, ସେତେବେଳେ ତମକୁ ଡିଟେଲରେ ବୁଝେଇବି। ଏବେ ଖାଲି ଜାଣି ଦେଇଥାଅ କୋଶ୍ଚିନ୍ର ଆନ୍ସର ଗୁଡାକ କଣ ରହୁଛି। ତ ପ୍ରଥମ ଯୋଉ ଥିଲା କଣ? ଶ୍ୟାମଘନ ଥିଲା। ଶ୍ୟାମଘନରେ ଘନ ପରି ଶ୍ୟାମ, ଇଏ ହଉଛି ତମର ବ୍ୟାସ ବାକ୍ୟ। ସମାସ ଏଥିରେ ୟୁଜ ହେଇଛି କଣ? ଉପମାନ କର୍ମଧାରୟ ସମାସଟା ବ୍ୟବହାର କରାଯାଇଛି। କ୍ଲିୟର ପିଲାମାନେ? ଠିକ ୟୁଜ ହେଇଛି। ନେକ୍ସଟ ଆମେ କହିପାରିବା ଦଶ ଦିଗ। ଦଶ ଦିଗରେ ଏଠି କଣ ହେଇଛି ପିଲାମାନେ ନା ଦଶ ଦିଗର ସମାହାର। ତ ଦଶ ଦିଗର ସମାହାର, ସମାହାର ଲାଗିଲା, ଏଠି କଣ ହେଇଯିବ ପିଲାମାନେ? ଦ୍ୱିଗୁ ସମାସ ହେଇଯିବ। ଠିକ ଅଛି, ଏର ବ୍ୟାସ ବାକ୍ୟ ହଉଛି ଦଶ ଦିଗର ସମାହାର। ଦେନ୍ ଚନ୍ଦ୍ରମୁଖ। ଚନ୍ଦ୍ର ପରି ମୁଖ ଯାହାର, ଏଠି କଣ ହେଇଛି ନା ଉପମିତ ବହୁବ୍ରୀହି ସମାସର ବ୍ୟବହାର ହେଇଛି। ଏଗୁଡାକ ଆମେ ପଢିବା ଆଗକୁ ଯାଇକି। ପାକ ଭାଣ୍ଡ କହିଲେ ପାକ ନିମିତ୍ତ ବା ପାକ ପାଇଁ ଭାଣ୍ଡ, ସିଏ ହଉଛି ଚତୁର୍ଥୀ ତତ୍ପୁରୁଷ ସମାସର ଏଠି ବ୍ୟବହାର ଆମେ ଦେଖିବା ପାଇଁ ପାଇବା। ଠିକ ଅଛି ପିଲେ, ନେକ୍ସଟ ପ୍ରଶ୍ନ ଯିବା, 8 ନମ୍ବର। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ ବୋଲି କହିଲା। ଇଜି। ଶୂନ୍ୟର କଣ ହେଇଯିବ ପିଲାମାନେ? ପୂର୍ଣ୍ଣ ହେଇଯିବ। ଶୂନ୍ୟ ମାନେ କିଛି ନାହିଁ, ପୂର୍ଣ୍ଣ ମାନେ ଭରି ହେଇକି ରହିଛି। ବାନ୍ଧିବାର ଖୋଲିବା ବା ଫିଟାଇବା ଆମେ କହିପାରିବା। ଅନ୍ଧାରର ଆଲୋକ ବୋଲି କହିପାରିବା। ଦେନ୍ ନିଦ୍ରା ହଉଛି କଣ ନା ଜାଗ୍ରତ, ଆଉ ବିଚ୍ଛେଦ କହିଲେ ମିଳନ ହେଇଯିବ ଏହାର ଅପୋଜିଟ। ତ ନେକ୍ସଟ ଆମେ ଯିବା 9 ନମ୍ବର ପ୍ରଶ୍ନ। କହିଛି କଣ? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ସେଥିରେ ବାକ୍ୟ ଗଠନ କର ବୋଲି କହିଲା। କ ସ୍ତମ୍ଭରେ କିଛି ଶବ୍ଦ ଦେଇଛି, ଖ ସ୍ତମ୍ଭରେ କିଛି ଶବ୍ଦ ଦେଇଛି, ତାକୁ ଆମେ ଯୋଡ଼ିବା। ଦେନ୍ ଯୋଉ ଶବ୍ଦଟା ଆସିବ, ସେ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିବା। କ୍ଲିୟର? ତ ଦେଖ, ପ୍ରଥମ ଶବ୍ଦ ହଉଛି ଶ୍ୟାମ। ଶ୍ୟାମ ସହିତ ଆମେ ଯଦି ଯୋଡ଼ିବା, କାହାକୁ ଯୋଡ଼ିବା? ଘନକୁ ଯୋଡ଼ିବା। ମୁଁ ଦେଖ ଏରୋ ମାର୍କ କରିଦେଇଛି। ଚନ୍ଦ୍ର ସହିତ ମୁଖର ଯୋଡ଼ି ହେଇପାରିବ, ଉଚ୍ଚ ପାବଛ, ଦେନ୍ ଚିତ୍ର ପନ୍ତି, ଦେନ୍ ହେଇଯିବ କ'ଣ ନା ଭୟଙ୍କର ମୂର୍ତ୍ତି। କ୍ଲିୟର? ତ ଯୋଡ଼ା କେମିତି ହେଇଗଲା ଜାଣିଲ। ତ ବର୍ତ୍ତମାନ ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା ତାକୁ ନେଇକି। ଦେଖ, ମୁଁ ତମମାନଙ୍କ ପାଇଁ ଅଲରେଡି କରିସାରିଛି। ଶ୍ୟାମଘନ ଲଗେଇକି ଯଦି ବାକ୍ୟ ଗଠନ କରିବା, ତ ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଏ, ଇଏ ଗୋଟେ ବାକ୍ୟ ହେଇପାରିବ। ଠିକ ଅଛି? ବା ରାମର ପିତାଙ୍କ ନାମ ଶ୍ୟାମଘନ ବୋଲି କହିପାରିବା। ଚନ୍ଦ୍ରମୁଖ କହିଲେ ମାତା ଯଶୋଦା ପୁତ୍ର କୃଷ୍ଣଙ୍କ ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ଭୁଲି ଯାଆନ୍ତି। ସବୁ ଦୁଃଖ ଭୁଲି ଯାଆନ୍ତି ଏଠି ଲେଖିବ। ହଁ, ଟିକେ ରହିଯାଇଛି, ଭୁଲି ଯାଆନ୍ତି। କ୍ଲିୟର? ତାପରେ ଆସିଲା ପିଲେ ନେକ୍ସଟ ଉଚ୍ଚ ପାବଛ। ଉଚ୍ଚ ପାବଛ କଲେ ଉଚ୍ଚ ପାହାଚ। ତ କପିଳାସର ଉଚ୍ଚ ପାବଛ ଶ୍ରେଣୀ ଆରୋହଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ, ଇଏ ହେଇପାରିବ ଗୋଟେ ପ୍ରକାର ବାକ୍ୟ। ଦେନ୍ ଆସିଲା ଚିତ୍ରପନ୍ତି। ମନ୍ଦିର ଭିତରେ ପାର୍ଶ୍ୱସ୍ଥ କାନ୍ଥରେ ନାନାଦି ପୌରାଣିକ ତଥ୍ୟ ସମ୍ବଳିତ ଚିତ୍ରପନ୍ତି ଅଙ୍କିତ ହୋଇଥାଏ, ଇଏ ହେଇପାରିବ ଗୋଟେ ବାକ୍ୟ। ଦେନ୍ ଭୟଙ୍କର ମୂର୍ତ୍ତି ଲଗେଇ କରିବା, ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି, ଇଏ ବି ଗୋଟେ ବାକ୍ୟ ତମର ହେଇପାରିବ ଭୟଙ୍କର ମୂର୍ତ୍ତିକୁ ଲଗେଇକି। କ୍ଲିୟର ତ ପିଲାମାନେ? ନେକ୍ସଟ ପ୍ରଶ୍ନକୁ ଯିବା ବର୍ତ୍ତମାନ, 10 ନମ୍ବର ପ୍ରଶ୍ନ। ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଏଠି ଶ୍ୟାମଘନ ବୋଲି କିଏ କାହାକୁ ଡାକିଛି? ତ ଜନନୀ ଯଶୋଦା ଏଠି ତାଙ୍କର ଏକମାତ୍ର ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ କଣ ଡାକିଛନ୍ତି ନା ଶ୍ୟାମଘନ ବୋଲି ଡାକିଛନ୍ତି। ଅକମାତ୍ର ହବନି, ଏକମାତ୍ର ହବ। କ୍ଲିୟର? ଶ୍ୟାମଘନ ବୋଲି ସମ୍ବୋଧନ କର ମାନେ କିଏ? ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ନେକ୍ସଟ ପ୍ରଶ୍ନ, ଜୀବନ ବିନା ଝସର କଣ ହୁଏ? ଜୀବନ ବିନା ଝସ, ଝସ କହିଲେ ମାଛ, ଜୀବନ କହିଲେ ପାଣି। ତ ପାଣି ବିନା ମାଛର କଣ ଦେହ ଧାରଣ ଅସମ୍ଭବ ହୋଇପଡେ, ସେ ଆଉ ବଞ୍ଚିକି ରହିପାରେ ନା, ମୃତ୍ୟୁ ହେଇଯାଏ ତାର। ଆନ୍ସର ହବ ଜୀବନ ବିନା ଝସର ଦେହ ଧାରଣ ଅସମ୍ଭବ ହୋଇପଡେ। କ୍ଲିୟର ତ ପିଲେ? ନେକ୍ସଟ ପ୍ରଶ୍ନ 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କଣ ହୁଏ? ବିନା ରାଜାରେ ରାଜ୍ୟ କେମିତିକା ହେଇଥାଏ ନା ରାଜ୍ୟଟା ଅରାଜକତା ହେଇଯାଏ, ଅସହାୟ ହେଇଯାଏ, ଅରକ୍ଷ ହେଇଯାଏ। ତେଣୁ ରାଜାଙ୍କ ଅନୁପସ୍ଥିତିରେ ରାଜ୍ୟର ଲୋକମାନେ ଅରକ୍ଷ, ଅସହାୟ ଭାବରେ ଅରାଜକତାର ଶିକାର ହୋଇଥାନ୍ତି। କ୍ଲିୟର? ନେକ୍ସଟ ଯିବା 13 ନମ୍ବର। କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କୃଷ୍ଣ ଯେତେବେଳେ ମଥୁରାକୁ ପଳେଇବେ, ତ ତାଙ୍କ ଜୀବନଟା କଣ ହେଇଯିବ ବୋଲି ଯଶୋଦା ଭାବିଛନ୍ତି ନା ଦେଖ, ଏକମାତ୍ର ପୁତ୍ର ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ଜଳ ଅଭାବରେ ମାଛର ଅସହାୟତା ବା ରାଜାର ଅଭାବରେ ରାଜ୍ୟର ଅବସ୍ଥା ଯେମିତି ଅରକ୍ଷିତ ପରି ଜଣାଯାଏ, ସେହିପରି ଜନନୀ ଯଶୋଦାଙ୍କର ଜୀବନ ଦୁର୍ବିସହ ହୋଇଯିବ ବୋଲି ସେ ଆଶଙ୍କା କରିଛନ୍ତି ଯେ ସିଏ ଆଉ ସହିପାରିବେନି, ସେ ନିଶ୍ଚିତ ଭାବେ ଜୀବନ ହାରିବେ ବୋଲି ସେ ଆଶଙ୍କା କରିଛନ୍ତି। ନେକ୍ସଟ ଯିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କହୁଛି, କୃଷ୍ଣ ତାଙ୍କ ପିତାଙ୍କୁ କଣ ମାଗନ୍ତି? ହରି ମାଗୁଥିଲେ। ହରି କହିଲେ କଣ? ଚନ୍ଦ୍ରମା। ତ ବୃଦ୍ଧ କାଳେ ଏକମାତ୍ର ଅଲିଅଳ ସନ୍ତାନ ଶ୍ରୀକୃଷ୍ଣ ପିତା ନନ୍ଦରାଜାଙ୍କ ପାଖରେ ଅଳି କରି ଆକାଶର ଚନ୍ଦ୍ରମାକୁ ମାଗୁଥିଲେ। କଣ ମାଗୁଥିଲେ ନା ଆକାଶର ଜହ୍ନ ଆଣିକିରି ଦିଅ ବୋଲି ସେ କହୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଯଶୋଦା କୃଷ୍ଣଙ୍କ ଶରୀରରେ କଣ ଲେପନ କରୁଥିଲେ? ଭେରି ଇଜି, ଡାଇରେକ୍ଟ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବ ଯେ ଜନନୀ ଯଶୋଦା ତାଙ୍କର ଏକମାତ୍ର ସୁକୁମାର ପୁତ୍ର କହ୍ନାଇର ଶରୀରରେ କସ୍ତୁରୀ, କୁସୁମ, ଅଗୁର, ଚନ୍ଦନ, ଏଟାକୁ କଣ କୁହାଯାଏ ନା ଏଇ ମିଶ୍ରିତଟାକୁ ଚତୁଃସମ ବୋଲି କୁହାଯାଏ। ଏଇ ଚତୁଃସମକୁ ସେ କଣ କରୁଥିଲେ ନା ଲେପନ କରୁଥିଲେ। କ୍ଲିୟର? ନେକ୍ସଟ ପିଲେ ଆସିବା 16 ନମ୍ବର ପ୍ରଶ୍ନ। ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କ ମସ୍ତକକୁ କେଶ ବାନ୍ଧି, କେଶ କହିଲେ କଣ? ଆମର ଚୁଟି, ଚୁଟିକୁ ବାନ୍ଧିକି ପୁଷ୍ପ ସଜେଇକି ବେଶ କରୁଥିଲେ। ସୁବାସିତ ଜଳରେ ଧୋଇ ଦେଇକି ପୁଷ୍ପ ସଜେଇକି, ମାନେ ଫୁଲରେ ସଜେଇକି ତାକୁ ବାନ୍ଧି ଦଉଥିଲେ। କ୍ଲିୟର ପିଲେ? ନେକ୍ସଟ ଯିବା 17 ନମ୍ବର। କୃଷ୍ଣଙ୍କ କାନରେ କଣ ଶୋଭା ପାଏ? କୃଷ୍ଣଙ୍କ କାନରେ ସୁବର୍ଣ୍ଣର କୁଣ୍ଡଳ ଦ୍ୱୟ ଶୋଭା ପାଏ। ସୁବର୍ଣ୍ଣର କହିଲେ ସୁନାର କୁଣ୍ଡଳ ଦିଟା କୃଷ୍ଣଙ୍କ କାନରେ ସବୁବେଳେ ଶୋଭା ପାଉଥିଲା। ନେକ୍ସଟ, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଯେତେବେଳେ କୃଷ୍ଣ ବଣକୁ ଯାଉଥିଲେ, ଯଶୋଦା କଣ ସବୁ ଭାବନାରେ ଭାଳି ହେଉଥିଲେ ନା କୃଷ୍ଣ ବନକୁ ଗଲେ ମାତା ଯଶୋଦା ତାଙ୍କର ମୁହୂର୍ତ୍ତକର ବିଚ୍ଛେଦରେ ଅସ୍ଥିର ହୋଇ ପଡୁଥିଲେ, ଯେ ଟିକେ ଦୂରେଇ ଗଲେ ସେ ଅସ୍ଥିର ହୋଇ ପଡୁଥିଲେ। ତାଙ୍କର ଶରୀର ଗୃହରେ କର୍ମରତ ଥିଲେ ମଧ୍ୟ ମନ ଆଉ ପ୍ରାଣ ଶ୍ରୀକୃଷ୍ଣଙ୍କ ପାଖରେ ବଣରେ ବିଚରଣ କରୁଥାଏ। ଠିକ ଅଛି? ଘରେ ସିଏ ନିଜ ଶରୀରରେ କାମ କରୁଥିଲେ ସତ, କିନ୍ତୁ ତାଙ୍କର ମନଟା ଆଉ ପ୍ରାଣଟା କଣ ଶ୍ରୀକୃଷ୍ଣଙ୍କ ପାଖରେ ଯାଇକି ବଣରେ ଘୁରି ବୁଲୁଥିଲା। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆମେ 19 ନମ୍ବର। ତ ଦେଖ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କଣ କରିବେ ବୋଲି କହିଛନ୍ତି? ଯେତେବେଳେ କୃଷ୍ଣ ପଳେଇବେ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କଣ କରିବେ ବୋଲି ସେ କହିଥିଲେ? କଣ କରିବେ ବୋଲି ଭାଳି ହେଇଥିଲେ ନା ଆନ୍ସର ହେଇଯିବ ପିଲାମାନେ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ଗଭୀର ଜଳରେ ପ୍ରାଣ ବିସର୍ଜନ କରିବେ ବୋଲି ତାଙ୍କୁ ଚେତାବନୀ ଦେଇଛନ୍ତି। କୃଷ୍ଣଙ୍କୁ ଚେତାଇ ଦେଇଛନ୍ତି ଯେ ତୁ ଯଦି ପଳେଇବୁ, ମୁଁ ନିହାତି ଭାବେ ଗଭୀର ଜଳରେ ଡେଇଁକି ନିଜର ଜୀବନକୁ ହାରି ବସିବି ବୋଲି ସେ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଯଶୋଦା କୃଷ୍ଣଙ୍କୁ କଣ କଣ ଖାଇବାକୁ ଦିଅନ୍ତି? କୃଷ୍ଣଙ୍କୁ ଯଶୋଦା କଣ କଣ ଖାଇବା ପାଇଁ ଦଉଥିଲେ ନା ସର, ଲବଣୀ, ଅଧାମ ଆଉ ଅମୃତ ତୁଲ୍ୟ ପାଚିଲା କଦଳୀ ସେ ଖାଇବାକୁ ଦେଉଥିଲେ। ସର ଲବଣୀ ଅଧାମ ଆଉ ପାଚିଲା କଦଳୀ। କ୍ଲିୟର ପିଲାମାନେ? ନେକ୍ସଟ, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପଙ୍କ୍ତିରୁ ଜଣାପଡୁଛି, ତାହା ଲେଖ। ସୁସ୍ୱାଦୁ ଖାଦ୍ୟ, ଯେତେ ସୁଆଦିଆ ଖାଦ୍ୟ ଦେଲେ ମଧ୍ୟ କୃଷ୍ଣଙ୍କୁ ସେଟା ଅରୁଚିକର ଲାଗେ, ତାହା କୋଉଟାରୁ ଜଣାପଡ଼ିଲା ଆମକୁ ନା କବି ସେଥିପାଇଁ ଲେଖିଛନ୍ତି, ଦେଖ, ସର ଲବଣୀୟ ଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଲିଆଇ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ଯୋଉ 5 ନମ୍ବରରେ ଦିଆହେଇଛି ପଦ୍ୟଟା, ସେଇ ପଦ୍ୟରୁ ଆମକୁ ବୁଝା ପଡୁଛି ଯେ କୃଷ୍ଣଙ୍କୁ କେତେ ସୁଆଦିଆ ଖାଦ୍ୟ ଦେଲେ ମଧ୍ୟ ତାଙ୍କୁ ସେଇଟା ରୁଚୁ ନଥିଲା ବା ସିଏ ସେଇ ସୁଆଦିଆ ଖାଦ୍ୟକୁ ଖାଉ ନଥିଲେ। କ୍ଲିୟର? ନେକ୍ସଟ, 22 ନମ୍ବର, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ଯେତେବେଳେ ରାଗି ଯାଉଥିଲେ, ସେତେବେଳେ କ'ଣ କରୁଥିଲେ ନା କୃଷ୍ଣ ଗୋଟେ ବହୁତ ଅବୁଝା ପିଲାଟିଏ, ଅବାଧ ଆଉ ବିଚିତ୍ର ସ୍ୱଭାବର ଥିଲେ। କୌଣସି କାରଣରୁ ଯଦି ସେ ରାଗିଗଲେ, ତାହେଲେ ସିଏ ପୁରା କ୍ରୋଧରେ, ମାନେ ରାଗିକିରି ଅନ୍ନରନ୍ଧା ପାତ୍ର ଗୁଡାକ, ଯୋଉ ମାଟି ପାତ୍ର ଗୁଡାକୁ ସେ କ'ଣ କରୁଥିଲେ? ଭାଙ୍ଗିକି କଚାଡ଼ିକି ସବୁ ନଷ୍ଟ କରିଦେଉଥିଲେ। ବୁଝିପାରିଲ ପିଲେ? ନେକ୍ସଟ, 23 ନମ୍ବର ପ୍ରଶ୍ନ, କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଯେତେବେଳେ ଡରି ଯାଉଥିଲେ, ସେତେବେଳେ ସିଏ କ'ଣ କରୁଥିଲେ? ତ ଦେଖ, ଉତ୍ତର ହବ କ'ଣ ନା କୃଷ୍ଣ ଡରିଗଲେ ମାତା ଯଶୋଦାଙ୍କ କୋଳ କରୁଥିଲେ ଏବଂ ତାଙ୍କ ବସନରେ ମୁହଁ ଘୋଡ଼େଇ ପକାଉଥିଲେ। ଠିକ ଅଛି? ସେ ଡରିଗଲେ ମାନେ ମାତା ଯଶୋଦାଙ୍କୁ ଯାଇକି ଜାବୁଡ଼ିକି କୋଳ କରିକି ଧରି ପକେଇବେ ଆଉ ତାଙ୍କର ଯୋଉ ପିନ୍ଧିଥିବା ବସନ, ପିନ୍ଧିଥିବା ଲୁଗାରେ ସେ ମୁହଁକୁ ଘୋଡ଼େଇକି ଲୁଚିଯିବେ। ଠିକ ଅଛି? ନେକ୍ସଟ ପ୍ରଶ୍ନ, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୋଉ ଜିନିଷକୁ ଦେଖି କୃଷ୍ଣ ଭୟ କଲେ ନା ଛାଇ ଅନ୍ଧାର କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ଚିତ୍ରପନ୍ଥୀଙ୍କୁ ଦେଖି ସେ ଭୟ କରୁଥିଲେ। ଛାଇ ଅନ୍ଧାର କାନ୍ଥରେ ଯୋଉ ମୂର୍ତ୍ତି ଗୁଡାକ ଅଙ୍କା ହେଇଛି, ଯୋଉ ଚିତ୍ରପନ୍ଥୀ ଗୁଡାକ ଅଙ୍କା ହେଇଛି, ସେଇ ସବୁ ଜିନିଷକୁ ଦେଖିକି କୃଷ୍ଣ କଣ କରୁଥିଲେ ନା ଭୟ ପାଉଥିଲେ ବା ଭୟ କରୁଥିଲେ। ନେକ୍ସଟ ପ୍ରଶ୍ନ ପିଲାମାନେ, କୃଷ୍ଣ ମଥୁରାରେ କଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? କୃଷ୍ଣ ଯେତେବେଳେ ମଥୁରାକୁ ଯିବେ, ସେଠି କଣ ସବୁ ଶୁଣିକି ଭୟ କରିବେ ବୋଲି ଯଶୋଦା ଭାବୁଛନ୍ତି ନା କୃଷ୍ଣ ମଥୁରାରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା କଣ କରିଛନ୍ତି ନା ଆଶଙ୍କା ପ୍ରକାଶ କରିଛନ୍ତି ଯେ କୃଷ୍ଣ ଯେତେବେଳେ ମଥୁରାକୁ ଯିବ, ମଥୁରାରେ ଶହ ଶହ ହାତୀ, ଶହ ଶହ ଘୋଡ଼ା ଅଛନ୍ତି, ଏମାନେ ଗର୍ଜନ କରୁଛନ୍ତି ଆଉ ଏଇ ଗର୍ଜନକୁ ନିହାତି ଭାବେ ମୋର ପୁଅ ଡରିଯିବ ବୋଲି ସେ ଭାବିଛନ୍ତି। ନେକ୍ସଟ ପ୍ରଶ୍ନ, କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କଣ ପାଇଁ ଯଶୋଦା ଏଠି କହିଲେ ଯେ କୃଷ୍ଣ ଉଚ୍ଚ ପାହାଚକୁ ଉଠି ପାରନ୍ତିନି? କାହିଁକି ନା କୃଷ୍ଣ ହଉଛନ୍ତି ଭୟାଳୁ। ଯେହେତୁ ସେ ଭୟାଳୁ, ତେଣୁ ଉଚ୍ଚ ପାହାଚକୁ ଉଠି ପାରିବେ ନାହିଁ ବୋଲି ସିଏ ଆଶଙ୍କା ପ୍ରକାଶ କରିଛନ୍ତି। କିଏ ନା ଯଶୋଦା। ଠିକ ଅଛି? ନେକ୍ସଟ ପ୍ରଶ୍ନ, 27 ନମ୍ବର, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କଣ କରୁଥିଲେ? ଯୋଉ କାନ୍ଥ ଭିତରେ ଭୟଙ୍କର ମୂର୍ତ୍ତି ଗୁଡାକୁ ଦେଖୁଥିଲେ, କୃଷ୍ଣ କଣ କରୁଥିଲେ ନା ଡରି ଯାଇକି ସେଠାରୁ ପଳାଇ ଯାଉଥିଲେ। ନା କି ଡରି ଯାଇ ସେଠାରୁ ପଳାଇ ଯାଆନ୍ତି, ଉତ୍ତର ହେଇଯିବ। ନେକ୍ସଟ, 28 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ମାନେ ହାଲିଆ ହେଇକିରି କୋଉଠି ଶୋଇ ପଡୁଥିଲେ ସିଏ ନା କୃଷ୍ଣ କ୍ଳାନ୍ତ ହୋଇ ମା ଯଶୋଦାଙ୍କ କୋଳରେ ନିର୍ଭୟରେ ଶୋଇ ପଡୁଥିଲେ। ଠିକ ଅଛି? ଯଶୋଦାଙ୍କ କୋଳରେ ଯାଇକି ସିଏ ବିଲକୁଲ ଭୟ ନାହିଁ, ନିର୍ଭୟରେ ଶୋଇଯାଉଥିଲେ। ନେକ୍ସଟ ପ୍ରଶ୍ନ, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଯେତେବେଳେ ଶୋଇଥିଲା ବେଳେ ସେ କିଛି ସ୍ୱପ୍ନ ଦେଖୁଥିଲେ ଆଉ ସେ ସ୍ୱପ୍ନରେ କିଛି ଦେଖି ସେ ଚମକି ପଡୁଥିଲେ ବୋଲି ଯଶୋଦା ଏଇ ଯୋଉ କବିତା ମାଧ୍ୟମରେ କହିଛନ୍ତି। ନେକ୍ସଟ ପ୍ରଶ୍ନ, କୃଷ୍ଣ ଚମକି ପଡି କଣ କରୁଥିଲେ? ଯେତେବେଳେ କୃଷ୍ଣ ଚମକିକି ଉଠି ଯାଉଥିଲେ ସ୍ୱପ୍ନ ଦେଖିକି, ସେ କଣ କରୁଥିଲେ ନା ତାଙ୍କର ଦୁଇ ଭୁଜାରେ ମାତା ଯଶୋଦାଙ୍କର କଣ୍ଠକୁ, ମାନେ ବେକକୁ ପୁରା ଭିଡି ଧରିକିରି, ତାଙ୍କ ବସନ ଘୋଡେଇ ହେଇକି, ତାଙ୍କର ପିନ୍ଧିଆ ଲୁଗାଟାକୁ ଘୋଡେଇ ହେଇକି ସେ ପୁଣି ଥରେ କଣ କରୁଥିଲେ ନା ଶୋଇ ପଡୁଥିଲେ, ଯେତେବେଳେ ସେ ଚମକିକି ଉଠି ପଡୁଥିଲେ। ଠିକ ଅଛି ପିଲାମାନେ? ତ ଇଏ ଥିଲା ତମର 1 ନମ୍ବରରୁ ନେଇକି 30 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଉତ୍ତର। ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡାକ ଥିଲା, ଟିକେ ଜଲ୍ଦି ଜଲ୍ଦି ଆମେ ସ୍ପିଡଲି କରିଦେଲେ, କାହିଁକିନା ଏଥିରେ ବେଶୀ କିଛି ବୁଝିବାର ନାହିଁ। ଯାହା ବୁଝେଇବାର ଥିଲା, ମୁଁ ବେଶୀ କନସେପ୍ଟରେ ବୁଝେଇ ସାରିଛି। ଠିକ ଅଛି? କନସେପ୍ଟ ଭିଡ଼ିଓକୁ ଦେଖ। ଏଗୁଡାକ ତ ଏମିତିରେ ତମକୁ ସବୁ ଜାଗାରେ ମିଳିଯିବ। କନସେପ୍ଟ ଭିଡ଼ିଓକୁ ଦେଖ, ଜିନିଷଟାକୁ କ୍ଲିୟରଲି ବୁଝିପାରିବ। ନେକ୍ସଟ ଭିଡ଼ିଓରେ ଆମେ ଆର ଯୋଉ ରହିଲା କ୍ୱେଶ୍ଚିନ୍ ଆନ୍ସର ପାର୍ଟରେ ସରଳାର୍ଥ ଗୁଡାକ ରହିଛି, ସରଳାର୍ଥ ଗୁଡାକୁ ଆଲୋଚନା କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିକି ରଖ, ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖ ଆଉ ଅଲ୍ ବଟନରେ କ୍ଲିକ୍ କରିକି ରଖିଥାଅ। ଠିକ ଅଛି? ଯାହାଦ୍ୱାରା ତମମାନେ ଠିକ ସମୟରେ ଠିକ ଜିନିଷ ପାଇପାରିବ ଆମ ଚ୍ୟାନେଲ ମାଧ୍ୟମରେ। ମିଶିବା ପୁଣି ରହିବା, ସେତେବେଳେ ଯାଏଁ ଧନ୍ୟବାଦ।